ବହୁତ ଧୁମଧାମର ସହିତ 7 ଦିନର ଯାତ୍ରା ଶେଷ ହୋଇଛି। ସୋମବାର ଦିନ ବହୁତ ଆଡ଼ମ୍ବର ସହକାରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପଡ଼ିଲା ପୂର୍ଣ୍ଣାହୁତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ମୁରୁସୁଣ୍ଡି ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗତ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। କମିଟି ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଓ ପ୍ରତିଷ୍ଠା ଉତ୍ସବର ସମାପ୍ତ ହୋଇଛି। ପ୍ରଥମ ଦିବସରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶହ ଶହ ସଂଖ୍ୟାରେ ମହିଳା ସାମିଲ ହୋଇ କଳସ ଯାତ୍ରା ବହୁତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 7 ଦିନ ପୂଜା ଅର୍ଚ୍ଚନା ସହିତ ପାରାୟଣ, ରାବଣ ଦରବାର, ଦଣ୍ଡ ନୃତ୍ୟ, ମୀନାବଜାର ନାମ ହୋଇଥିଲା ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀ ନେତା ନିହାର ରଞ୍ଜନ ବେହେରା ଯୋଗ ଦେଇଥିଲେ। ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ବୀଣାପାଣି ଦାସ ମଧ୍ୟ ଯୋଗ ଦେଇଥିଲେ। ସେହିଭଳି ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଥିଲେ। ଯାତ୍ରାର ଶେଷ ଦିନ ବାଲୁଗୋପାଳ ମିଶ୍ର ଯୋଗ ଦେଇଥିଲେ। ଏଥିରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର ମହାରାଜ ହୃଷିକେଶ ବେହେରା ରାବଣ ଭୂମିକାରେ ଅଭିନୟ କରିଥିଲେ। ଆସୁ ଶତଧର ଝଞ୍ଜ ପ୍ରଳୟ ତୋଫାନ, ଯେ କୌଣସି ପ୍ରକାରେ ହେଉ ପ୍ରତିଶୋଧ ନେବି ସେଇ ଜନକ ନନ୍ଦିନୀ ସୀତାଙ୍କର। ଜନକ ମହର୍ଷି ଲଜ୍ଜିତ କରିଛି ମତେ ସେଇ ସ୍ୱୟଂବର ସଭାରେ। କଳେ ବଳେ କୌଶଳେ ନେବି ତାର ପ୍ରତିଶୋଧ। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା।